ଅନ୍ତିମ ପର୍ଯ୍ୟାୟରେ ଅଛି, କିନ୍ତୁ ଆମେ କହିପାରିବାନି ଏକ୍ଜାକ୍ଟ ଟାଇମ୍, କାରଣ ଆପଣ କାଲିଠୁ ବି ଦେଖୁଥିଲେ ଆଶା ଭରସା ନେଇକି ପିଲା ବାହାରିଯିବ ଖୁସି ନେଇକି। ଆମର ଟାର୍ଗେଟ୍ ହେଲା କି କିନ୍ତୁ ଏଇ ବଡ଼ ଡୋଲାମାଇଟ୍ ଷ୍ଟୋନ୍ ଯେଉଁ କୁହାହେଉଛି ପୁରା ବ୍ଲକ୍ ସେଇ ଲେବୁଲ୍ରେ, ଯେଉଁ 60 ଫୁଟ ତଳେ ଆମର ସେଇ ଲେବୁଲ୍ରେ ପୁରା ପଥରଟି, ତାକୁ କ୍ରସ୍ କରିକି ଯାଇକି ରାହୁଲ ପାଖରେ ପହଞ୍ଚିବା ଟିକେ କାଠିକର ପାଟର ତ ହେଉଛି, କିନ୍ତୁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ। ଆପଣ କଳବଳେ ଧୈର୍ଯ୍ୟ ଦେଖିପାରୁଥିବେ, NDRFର 32 ଜଣିଆ ଟିମ୍ ଦିନ ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ନା ନିଦ ନା ଆରାମକୁ ଖାତିର ନ କରି ଖାଇବା ପିଇବାଠୁ କେତେ ଟେମ୍ପରେଚର ଖରାରେ ଟନେଲ ଖୋଳି ତା ଭିତରେ ବସି ସ୍ମୋକ୍ ଭେଣ୍ଟିଲେଟର ଯେତିକି ତାର ଗ୍ୟାସ୍ ବି ଉତ୍ପନ୍ନ ହେଉଛି, ଆମେ ଚେଷ୍ଟା କରୁଛୁ ତା ପାଖରେ ପହଞ୍ଚିବା ପାଇଁ। ଆଉ ଏବେ ରାହୁଲର ରେସ୍ପନ୍ସ କେମିତି ରହିଛି? ରାହୁଲର ରେସ୍ପନ୍ସ ମାନେ ଏବେ ଆକ୍ଟିଭ ଅଛି, ଠିକ୍ ଅଛି, କିନ୍ତୁ ଆଗ ଭଳି ନାହିଁ। ଏତେ ଦିନ 4-5 ଦିନ ହେଇଗଲାଣି ଯେହେତୁ ଛୋଟ ପିଲା, ଆଉ କାଲିଠାରୁ ବି କ'ଣ ଲେଟ୍ରୁ ଟିକେ ଖାଇବା ଖାଇନି ସେ। ଆମେ ବିଗତ ଦିନମାନଙ୍କୁ ଆମେ ଦେଖୁଛୁ ଯେଉଁ 96 ଘଣ୍ଟା ଏଥିରେ SDRF NDRF ଓ ଅନ୍ୟାନ୍ୟ ଯେଉଁ ଦଳମାନେ ସେମାନେ ମୁଖ୍ୟତଃ ଭୂମିକା ଗ୍ରହଣ କରୁଥିଲେ, ଯେଉଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ, କିନ୍ତୁ ବର୍ତ୍ତମାନ ଆଜି ଇଣ୍ଡିଆନ୍ ଆର୍ମିକୁ ଦେଖିବାକୁ ମିଳୁଛି, କାରଣ କ'ଣ ରହିଛି? ଇଣ୍ଡିଆନ୍ ଆର୍ମି ଆସିବାର କାରଣ କ'ଣ ରହିଛି? କିଛି ସ୍ପେଶାଲ କିଛି କାମ ନାହିଁ? ଆମେ କୌଣସି ବି ଏଜେନ୍ସି ଆମର ସହଯୋଗରେ ହାତ ପଡ଼ିଲେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, କିନ୍ତୁ NDRF ତ 4 ଦିନ ଧରି ଆପଣମାନେ ଦେଖୁଥିବେ, ମିଡ଼ିଆ ପବ୍ଲିକ ସମସ୍ତେ ଦେଖୁଛନ୍ତି, ତାର କାର୍ଯ୍ୟର 90% କାର୍ଯ୍ୟ ମଧ୍ୟ ସେ କରିସାରିଲାଣି। ଆଉ ଆମକୁ ହାତ ଯେମିତି ସିଷ୍ଟର ଏଜେନ୍ସି SDRF ବି ହାତ ବଢ଼େଇଛି, ବାହାର ଷ୍ଟେଟ୍ରୁ ଆପଣମାନେ ଯେଭଳି କହୁଥିଲେ ରାଜସ୍ଥାନ ଗୁଜୁରାଟରୁ କୌଣସି ଟେକ୍ନିସିଆନ୍ ଆସି ତାଙ୍କ ସଜେସନ୍ ଦେଉଥିଲେ, ସେମାନେ ମଧ୍ୟ ପ୍ରଚେଷ୍ଟା କରୁଥିଲେ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। ଆମେ ସେଥିପାଇଁ ନାହିଁ, ଆମର ମକସଦ ରହିବ ଯେ ରାହୁଲ କେମିତି ପ୍ରୟାସ କରୁ ଯେ ଶୀଘ୍ର ଫେରିଆସୁ, ତେଣୁ ଆମର ଆଜି ଯେଉଁ ଆର୍ମିର ସହଯୋଗ ହାତ ବଢ଼ିଛନ୍ତି ସେମାନଙ୍କୁ ସ୍ୱାଗତ ଯୋଗ୍ୟ, ଇଣ୍ଡିଆର ସହିତ ସାହାଯ୍ୟ କରୁଛନ୍ତି। 4 ଦିନର ଲଗାତ ପ୍ରୟାସରେ ଆମର ପିଲା ବି ଟାୟାର୍ଡ ହେଲେଣି, ତେଣୁ ସେମାନେ ଲାଷ୍ଟ ମୁହୂର୍ତ୍ତରେ 4 ଦିନ ହେଲା ହାତ ବଢ଼େଇଥିଲେ ଆମେ ଆହୁରି ଖୁସି ହୋଇପାରିଥାନ୍ତୁ। 4 ଦିନ ହେଲା ସେ ସେମାନଙ୍କର ଟିମ୍ ରାୟପୁରରେ ରହୁଛି, କିନ୍ତୁ ସେମାନେ କେହି ଆସିପାରିଲେନି, ଏଇ ଲାଷ୍ଟରେ ଯେଉଁ ଅନ୍ତିମ ମୁହୂର୍ତ୍ତରେ ଆସି ଆମକୁ ସାହାଯ୍ୟ କରିଛନ୍ତି, ତଥାପି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଶେଷ ପ୍ରଶ୍ନ ରହିବ, ଆମେ ଆଉ କେତେ ସମୟ ଅପେକ୍ଷା କରିବେ? ସ୍ଥାନୀୟ ଲୋକଙ୍କର ଭିଡ଼ ବି ଦେଖୁଛନ୍ତି, ଗୋଟେ ଆଶା ଉତ୍କଣ୍ଠା ରହିଛି, ତ ତାଙ୍କର ଯେଉଁ ଆଶା ଉତ୍କଣ୍ଠା ରହିଛି କି ଭରସା ରହିଛି କି ଏବେ ଯେଉଁ ଟିମ୍ ଉଦ୍ଧାରକାରୀ ଦଳମାନେ ରହିଛନ୍ତି ସେମାନେ ସକ୍ସେସଫୁଲି ତାକୁ ବାହାର କରିକି ଆଣିବେ, ତ ଆମେ ସେଇଟାକୁ କେମିତି ଦେଖିବା? ନିଶ୍ଚିତ ଭାବରେ ଆମେ ତ ପ୍ରୟାସ ଜାରି ରଖିଛୁ, କିନ୍ତୁ ଏକ୍ଜାକ୍ଟ ଟାଇମ୍ ତ କହିପାରୁନୁ। ମ୍ୟାକ୍ସିମମ୍ ଟନେଲ ଆମର ଖୋଲା ସରିଲାଣି, ଆମର ଟାର୍ଗେଟ୍ ଥିଲା 17 ଫୁଟ ଟନେଲ, ଯେଉଁ ଆମର ସର୍ଭେ ଟିମ୍ ବାଲା ଦେଖୁଥିଲେ ଯେ 17 ଫୁଟ ଟନେଲ କେମିତି ହେଲେ ଆମେ ରାହୁଲର ପାଖକୁ ପହଞ୍ଚି ପାରିବା, ତେଣୁ 15 ଫୁଟ ତ ପର୍ଯ୍ୟନ୍ତ ଆମେ ଖୋଳି ସାରିଲୁଣି, ତେଣୁ ଏବେ ଆଉ କିଛି ଖୋଳି ହେଇକି ଯେମିତି ଆମେ ପହଞ୍ଚି ପାରିବା। ଧନ୍ୟବାଦ।